ସକାଳୁ ବ୍ରେକଫାଷ୍ଟରେ ଆମକୁ ଯଦି ହେଲ୍ଦି ଖାଇବା କିଛି ମିଳିଗଲା ନା ତାହେଲେ ଦିନଟା ଯାକ ହେଲ୍ଦି ଫିଲ୍ ହେବା ସହିତ ଏନର୍ଜେଟିକ୍ ଲାଗିଥାଏ ଆଉ ଦିନଟା ବି ବହୁତ ଭଲରେ ଯାଇଥାଏ। ଚାଲନ୍ତୁ ବନେଇବା ଆଜି ଓଟ୍ସରେ ଖିଚୁଡ଼ି, ଯେଉଁଟାକି ସୁପର ଟେଷ୍ଟି ଲାଗିବା ସହିତ ଆପଣମାନଙ୍କୁ ଖାଇବା ପାଇଁ ଭଲ ଲାଗିବ। ଆଉ ଓଟ୍ସରେ ସ୍ମୁଦି ମୁଁ ଆପଣମାନଙ୍କୁ ସେୟାର କରିଥିଲି, ଆଉ ଓଟ୍ସରେ ଖିଚୁଡ଼ି ଚାଲନ୍ତୁ ଆଜି ବନେଇବା। ଆପଣମାନେ ଜଲ୍ଦିରେ ଯଦି କୁଆଡ଼େ ଯିବାକୁ ଚାହୁଁଛନ୍ତି ତାହେଲେ ଏଇ ରେସିପିଟାକୁ ନିଶ୍ଚିନ୍ତ ଟ୍ରାଏ କରିକି ଖାଇକି ଯାଆନ୍ତୁ। ବହୁତ ଟାଇମ୍ ପଳେଇବ ଆଉ ଏତେ ଜଲ୍ଦି ବି ଭୋକ ଲାଗିବନି। ଚାଲନ୍ତୁ ମୁଁ ଏଠି ଟମାଟୋ ପିଆଜକୁ ନେଇକି କରିଛି, ଆପଣମାନେ ଚାହିଁଲେ ବହୁତ ସାରା ଭେଜିସ୍କୁ ଆଡ଼୍ କରିକି ବି କରିପାରିବେ। ଫାଷ୍ଟ ମୁଁ କରେଇ ବସେଇକି ତେଲ ଦେଇଥିଲି, ଜିରା ଦେଇଦେଲି, ଜିରା ସୋରିଷ କଞ୍ଚା ଲଙ୍କା ପିଆଜ ଟମାଟୋ ଦେଇକି ଭଲସେ ତାକୁ ଫ୍ରାଏ କରିନେବା। ଭୃଷୁଙ୍ଗା ପତ୍ର ନିଶ୍ଚିନ୍ତ ଆଡ଼୍ କରିବେ, ବହୁତ ସାରା ଭିଟାମିନ୍ସ ଥାଏ ଆଉ ଦେହ ପାଇଁ ବି ଭୃଷୁଙ୍ଗା ପତ୍ର ବହୁତ ଭଲ। ତାପରେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଗୋଲମରିଚ ପାଉଡ଼ର ଆଉ ରାଗ ଚିଲି ପାଉଡ଼ର ସବୁକୁ ଦେଇକି ଆମେ ଭଲସେ ଟମାଟୋ ପିଆଜକୁ ଭଲସେ ଭାଜି ନେବା। ତାପରେ ଏଇ ଟାଇମ୍ରେ ଓଟ୍ସ ଦେଇକି ଟିକେ ଫ୍ରାଏ କରିନେବା। ଆଉ ଓଟ୍ସରେ ଯେହେତୁ ଲାଳୁଆ ଅଂଶ ଟିକେ ଥାଏ, ପାଣି ଦେଲା ପରେ ତା ଲାଳୁଆ ହେଇଯାଏ, ସେଥିପାଇଁ ଟିକେ ଫ୍ରାଏ କରିନେଲେ ଏତେ ଲାଳୁଆ ଟାଇପ୍ର ଲାଗିବନି। ମୁଁ ତାପରେ ପାଣି ଦେଇଦେଲି, ତାପରେ କିଛି ସମୟ ଫୁଟିବା ପାଇଁ ଦେବା। ଫୁଟିଗଲା ପରେ ଆମର ରେଡ଼ି ହେଇଯିବ ସୁପର ଟେଷ୍ଟି ସୁପର ହେଲ୍ଦି ଓଟ୍ସରେ ଖିଚୁଡ଼ି। ଆପଣମାନେ ଘରେ ଥରେ ନିହାତି ଟ୍ରାଏ କରନ୍ତୁ କେମିତି ଲାଗିଲା ଏହି ରେସିପିଟି। ଟ୍ରାଏ କଲା ପରେ ଆପଣମାନେ ଜାଣିପାରିବେ, ଏତେ ହେଲ୍ଦି ଯେ ମୁଁ କହିପାରିବିନି, ଆପଣମାନଙ୍କୁ ବହୁତ ଭଲ ଲାଗିବ। ମୋ ରେସିପି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ନିହାତି ଗୋଟେ କମେଣ୍ଟ କରନ୍ତୁ। ଏମିତି ହେଲ୍ଦି ଖାଇବା ଖାଆନ୍ତୁ ଆଉ ସୁସ୍ଥ ରୁହନ୍ତୁ। ତେଲ ମସଲା ଠାରୁ ଆପଣମାନେ ନିହାତି ଦୂରେଇ ରୁହନ୍ତୁ। କେମିତି ଲାଗିଲା ନିହାତି ଗୋଟେ କମେଣ୍ଟ କରିବେ। ରହୁଛି ନା।